ଜଗତର ସବୁଠାରୁ କ୍ଷୁଦ୍ର ଶକ୍ତିଯୁକ୍ତ ପଦ ହେଲା ପ୍ରେମ। ଦୁଇ ଗୋଟି ଅକ୍ଷରର ଆଲିଙ୍ଗନ ହିଁ ପ୍ରେମ। ଅତୀତରେ ହେଉ, ବର୍ତ୍ତମାନରେ ହେଉ କିମ୍ବା ଭବିଷ୍ୟତରେ ହେଉ, ଏହି ସୃଷ୍ଟିରେ ଥିବା ପ୍ରତିଟି ଭଲ ଓ ମନ୍ଦ ବିଷୟ ପଛରେ ଲୁକାୟିତ ହୋଇ ରହିଥାଏ ଏହି ପ୍ରେମ। ଅନେକ ଥର ଏହି ପ୍ରେମ ପାଇବା ପାଇଁ କେତେ ଜଣ ମୃତ୍ୟୁବରଣ କରିଥିଲେ, ଆଉ କେତେ ଜଣ ଏହି ପ୍ରେମ ପାଇ ଅନ୍ୟର ହତ୍ୟା ମଧ୍ୟ କରିଥିଲେ, ଆଉ କେତେ ଜଣ ଏହି ପ୍ରେମ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଥିଲେ, ଆଉ କେତେକ ଏହି ପ୍ରେମ ନାମରେ ଅନ୍ୟର ଲୁଣ୍ଠନ ମଧ୍ୟ କରିଛନ୍ତି, ଆଉ କେତେ ଜଣ ଏହି ପ୍ରେମ ପାଇବା ପାଇଁ ପାଗଳ ହୋଇଗଲେ, ଆଉ କେତେ ଜଣ ସେହି ପ୍ରେମକୁ ବ୍ୟବହାର କରି ଅନ୍ୟକୁ ପାଗଳ ମଧ୍ୟ କରିଦେଲେ। ହେଲେ ପ୍ରେମ ବୋଲି କୌଣସି ବିଷୟ ନାହିଁ କି? ପ୍ରେମ କହିଲେ ଏହିପରି ହିଁ ରହିବ କି? ବାସ୍ତବରେ ପ୍ରେମ କିପରି ରହିବ? ପ୍ରେମକୁ ଥିବା ରୂପ କ'ଣ? ସତ୍ୟ ପ୍ରେମରେ ଥିବା ସ୍ନେହ ମମତା କେତେ ମଧୁର ଅଟେ! ସ୍ୱାର୍ଥ ଶୂନ୍ୟ ପ୍ରେମରେ ଥିବା ସାମର୍ଥ୍ୟ କେତେ ଶକ୍ତିଯୁକ୍ତ ଅଟେ! କେବେ ହେଲେ ବି ତୁମେ ସତ୍ୟ ପ୍ରେମକୁ ମିଶିଲ କି? ଦେଖିଲ କି? ସ୍ପର୍ଶ କଲ କି? ଅନୁଭବ କଲ କି? ସମସ୍ତଙ୍କୁ ପ୍ରେମ କହିଲେ ବହୁତ ଇଚ୍ଛା। ପ୍ରେମ ବିଷୟରେ ଅନର୍ଗଳ କହିବାକୁ ସମସ୍ତଙ୍କର ଆଶା ଥାଏ। ସେହି ପ୍ରେମରେ ଭାବବିହ୍ୱଳ ହେବା ପାଇଁ ସମସ୍ତଙ୍କୁ ପସନ୍ଦ ଥାଏ। କିନ୍ତୁ ପ୍ରେମ କେଉଁଠାରୁ ମିଳିବ? ପ୍ରେମ କିପରି ରହିଥିବ? ପ୍ରେମକୁ କିପରି ଭେଟି ପାରିବା? ଇରସ୍, ସ୍ତ୍ରୀ ପୁରୁଷ ମଧ୍ୟରେ ଶାରୀରିକ ତୃଷା ମେଣ୍ଟାଇବା ପ୍ରେମକୁ ଗ୍ରୀକ୍ ମାନେ ଦେଇଥିବା ନାମ ଏହା। ସୌନ୍ଦର୍ଯ୍ୟ ଥିବା ପର୍ଯ୍ୟନ୍ତ, ଯୌବନର ଶୋଭା ଦେଖାଯିବା ପର୍ଯ୍ୟନ୍ତ ରହିଥିବା ପ୍ରେମ ଏହା। ସକାଳ ହେବା ମାତ୍ରକେ ଫୁଟିଥିବା ଫୁଲ ସନ୍ଧ୍ୟା ସମୟରେ ମଉଳି ଯିବା ପରି ସମୟ ସ୍ରୋତରେ ଭାସିଯାଏ ଏହି ପ୍ରେମ, ଇରସ୍। ଫିଲିଓ, ସାଙ୍ଗସାଥୀମାନଙ୍କ ମଧ୍ୟରେ ସ୍ୱାର୍ଥ ଚିନ୍ତା ସ୍ନେହ ଭାବନାକୁ ଦିଆଯାଇଥିବା ନାମ ଏହା। ଯୁବା ସମୟରେ ପାପକୁ ସଞ୍ଚୟ କରିବା, ଦୁଷ୍ଟ, ଅଭଦ୍ର, ଅଶ୍ଳୀଳ କାର୍ଯ୍ୟକୁ ପ୍ରଥମ ସ୍ଥାନ ଦେଇଥାଏ ଏହି ପ୍ରେମ। ଚିରସ୍ଥାୟୀ ସ୍ନେହ, ଆତ୍ମତୁଲ୍ୟ ପ୍ରେମ ଆଜିର ସଙ୍ଗାତମାନଙ୍କ ମଧ୍ୟରେ ଦେଖିପାରିବା କି? ଷ୍ଟର୍ଜ, ପିତା ମାତା ସନ୍ତାନ ସନ୍ତତି ମଧ୍ୟରେ ଥିବା ପ୍ରେମ ଏହା। ଦୁଃଖ କଷ୍ଟ ସହି, ଝାଳ ରକ୍ତ ଝରାଇ ପୁଅ ଝିଅକୁ ଉତ୍ତମ ସ୍ଥାନରେ ପହଞ୍ଚାଇଲେ ଶେଷରେ ପିତା ମାତାଙ୍କୁ ବୃଦ୍ଧାଶ୍ରମରେ ପରିତ୍ୟାଗ କରିବା ପିଲାମାନେ କେତେକ ହେଲେ ନିଜ ଗର୍ଭଜାତ ଶିଶୁକୁ ବିକ୍ରି କରିବା, ନଚେତ୍ କନ୍ୟା ଜନ୍ମ ହେବାରୁ ଖତରାଶିରେ ପକାଇ ଦେଉଥିବା ମା ମାନେ ଆଉ କେତେ ଜଣ, ନିଜ ରକ୍ତ ଶରୀର ଧାରଣ କରି ଆସିବା ଝିଅକୁ ବଳାତ୍କାର କରୁଥିବା ରାକ୍ଷସ ବାପାମାନଙ୍କୁ ଦେଖିଲେ ସମାଜରେ ପରିହାସ ପାଉଛି ଏହି ପିତାମାତାଙ୍କର ପ୍ରେମ ହୋଇଥିବା ଷ୍ଟର୍ଜ। ଆଗାପେ, ସୀମାହୀନ, ସ୍ୱାର୍ଥ ଶୂନ୍ୟ, ଅସୀମ ଐଶ୍ୱରିକ ପ୍ରେମକୁ ସାଧୁମାନେ ଦେଇଥିବା ନାମ ଏହା। ତୁମ ପ୍ରାଣ ପ୍ରତିବଦଳରେ ପ୍ରାଣ ଦେବା ପାଇଁ ମଧ୍ୟ, ତୁମେ ଆଲୋକିତ ହେବା ପାଇଁ ମହମବତୀ ପରି ତରଳିବା ପାଇଁ ମଧ୍ୟ, ତୁମର ମଙ୍ଗଳ ପାଇଁ ଅମଙ୍ଗଳ ସହିବା ପାଇଁ ମଧ୍ୟ, ତୁମର ପାପ କ୍ଷମା ପାଇଁ ଅନେକ ନିନ୍ଦା ସହ୍ୟ କରିବାକୁ ମଧ୍ୟ ପ୍ରସ୍ତୁତ ଥାଏ ଏହି ପ୍ରେମ। ସେହି ପ୍ରେମର ଆରମ୍ଭ ନାହିଁ, ଶେଷ ନାହିଁ। ତାହା ବର୍ଣ୍ଣନା କରିବା ଅସମ୍ଭବ, ଭାବନାରୁ ବାହାରେ। ପ୍ରେମ ପବିତ୍ର ଅଟେ। ପ୍ରେମ ଅନ୍ତଃକରଣର ଗୁପ୍ତ ଗଭୀର ସ୍ଥାନରୁ ପ୍ରବାହିତ ହୁଏ। ବୟସ ବୃଦ୍ଧି ହେବାରୁ ଶରୀରରେ ଜାତ ହେଉଥିବା ଗରମକୁ ପୂରଣ କରିବା ପାଇଁ ଛୋଟ ଶିଶୁଠାରୁ ବୃଦ୍ଧ ମାଆକୁ ମଧ୍ୟ ଅତ୍ୟାଚାର କରିବା ମନ ପ୍ରେମ ନୁହେଁ। ଜୀବନର ପ୍ରକୃତ ମୂଲ୍ୟବୋଧକୁ ଜଣାଇବା ହିଁ ପ୍ରେମ ଅଟେ। ପ୍ରେମ କୌଣସି ବିଷୟ ଆଶା କରେ ନାହିଁ, ଛଳ କରେ ନାହିଁ। ଅଗାଧ ସମୁଦ୍ର ଆବରିଲେ ସୁଦ୍ଧା, ଜଗତ ତୁମର ବିପକ୍ଷ ହେଲେ ସୁଦ୍ଧା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୀର୍ଘ ସହିଷ୍ଣୁ ହୋଇ ଚାହିଁ ରହିବାଟା ହିଁ ସତ୍ୟ ପ୍ରେମ। ସେହି ପ୍ରେମ ଶରୀର ଧାରଣ କରି ବିନଷ୍ଟ ହେବା ମନୁଷ୍ୟ ମଧ୍ୟକୁ, ସ୍ୱାର୍ଥପୂର୍ଣ୍ଣ ଦୁର୍ଗନ୍ଧ ସମାଜ ମଧ୍ୟକୁ ନିସ୍ୱାର୍ଥ ପ୍ରେମକୁ ପ୍ରକାଶ କରି ପ୍ରାଣ ଦେଲେ। ପାପୀ ସ୍ୱର୍ଗକୁ ଯିବାର ଅଛି ଭାବି, ପ୍ରେମ ଶୂନ୍ୟ ଜଗତକୁ ପ୍ରେମ ଶିଖାଇବାର ଅଛି ଭାବି ମୃତ୍ୟୁଞ୍ଜୟୀ ହୋଇ ଉଠିଲେ। ସେହି ପ୍ରେମର ନାମ ହିଁ ଯୀଶୁ ଖ୍ରୀଷ୍ଟ।